ବାଲିଆପାଳ ଥାନାରେ ଅଭିଯୋଗ କରିବାକୁ ଆସିଥିବା ଅଭିଯୋଗକାରୀ ଓ ଥାନା ଅଧିକାରୀଙ୍କ ସହିତ ଧସ୍ତାଧସ୍ତି। ନମ୍ବର ପ୍ଲେଟ୍ ହଜିଯାଇଥିବା ନେଇ ଅଭିଯୋଗ କରିବାକୁ ଆସିଥିଲେ ତିନି ଜଣ ଅଭିଯୋଗକାରୀ। ଥାନାରେ ଆସି ଭିଡିଓ ଉତ୍ତୋଳନ କରିଥିବାରୁ କାହିଁକି ଭିଡିଓ ଉତ୍ତୋଳନ କରୁଛନ୍ତି ବୋଲି ପଚାରିଥିଲେ ଥାନା ଅଧିକାରୀ। ଅଚାନକ ଥାନା ଅଧିକାରୀ ଗୋବିନ୍ଦ ବେହେରାଙ୍କ ଆକ୍ରମଣ କରିବା ସହିତ ଧସ୍ତାଧସ୍ତି। ସୂଚନା ଅନୁଯାୟୀ, ଭୁବନେଶ୍ୱର ଅଞ୍ଚଳର ଦୁଇ ଜଣ ଯୁବକ ପରିବାର ସହିତ ବାଲିଆପାଳ ଅଞ୍ଚଳର ବନ୍ଧୁ ଘରକୁ ଆସିଥିଲେ। ରାସ୍ତାରେ ଆସୁଥିବା ବେଳେ କେଉଁ ସ୍ଥାନରେ ତାଙ୍କ କାର ନମ୍ବର ପ୍ଲେଟ୍ ଖସି ପଡ଼ିଥିବା ନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସିଥିଲେ। ମାତ୍ର କେଉଁଠାରେ ହଜିଛି କିମ୍ବା ଅନ୍ୟ କ'ଣ ହୋଇଛି କହି ଅଭିଯୋଗ ରଖିବାକୁ ମନା କରିଥିଲେ ଥାନାରେ କାର୍ଯ୍ୟରତ ଥିବା ଦ୍ୱିତୀୟ ଅଧିକାରୀ। ଏହାକୁ ନେଇ ଅଭିଯୋଗ କରିବାକୁ ଆସିଥିବା ଦୁଇ ଯୁବକ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ। ଏନେଇ ଭିଡିଓ ଉତ୍ତୋଳନ କରିବାକୁ ମନା କରିଥିବାରୁ ଉତ୍ତେଜନା ଦେଖାଦେଇଥିଲା। ଏହି ସମୟରେ ବାଲିଆପାଳ ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବେହେରା ଆସି ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିବାରୁ ଥାନା ଅଧିକାରୀ ଓ ଉକ୍ତ ଦୁଇ ଯୁବକଙ୍କ ମଧ୍ୟରେ ଧସ୍ତାଧସ୍ତି ଉକ୍ତ ଦୁଇ ଯୁବକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏନେଇ ଉକ୍ତ ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ତେବେ ଉକ୍ତ ଯୁବକ ଦୁଇ ଜଣ ହେଉଛନ୍ତି ଜଣେ ଆର୍ମି ସାଇଣ୍ଟିଷ୍ଟ ଆଉ ଅନ୍ୟ ଜଣେ ହେଉଛନ୍ତି ଇଣ୍ଡିଆନ୍ ନେଭିସ୍ ଅଧିକାରୀ ବୋଲି ଜଣାପଡ଼ିଛି। ବାଲିଆପାଳରୁ ରାଧାକୃଷ୍ଣ ଦାସ ମହାପାତ୍ରଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।